ବଲିଉଡ଼ର ଜଣାଶୁଣା ଅଭିନେତା ଟମ୍ କ୍ରୁଜ୍ ସିନେମାର ଆକ୍ସନ୍ ସିନ୍ରେ ପାହାଡ଼ ଉପରେ ଅନାୟାସରେ ଚଢ଼ୁଥିବାର ଦୃଶ୍ୟ ଆପଣଙ୍କୁ ରୋମାଞ୍ଚିତ କରିଥିବ, ହେଲେ ସିନେମାର ସିନ୍ଠାରୁ ଏହା ଅଧିକ ରୋମାଞ୍ଚକର। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ ଉପରେ ପ୍ରାୟ 20-25 ଜଣ ପିଲା ମାଉଣ୍ଟେନ୍ କ୍ଲାଇମ୍ବିଂର ଟ୍ରେନିଂ ନେଉଛନ୍ତି। ପର୍ବତାରୋହଣ ପ୍ରତି ଯୁବବର୍ଗଙ୍କୁ ଆକୃଷ୍ଟ କରିବାକୁ ଡ୍ୟୁ ରେସ୍ପେକ୍ଟ ଆଡ଼ଭେଞ୍ଚରସ୍ ଦ୍ୱାରା ଆରମ୍ଭ ହୋଇଛି ଏହି ପ୍ରୟାସ। ଆଉ ଏହି ପିଲାଙ୍କ ଭିତରେ ମାଉଣ୍ଟେନ୍ କ୍ଲାଇମ୍ବିଂର ନୂଆ ସମ୍ଭାବନା ଖୋଜୁଛନ୍ତି କ୍ୟାପ୍ଟେନ୍ ଡିକେ ମିଶ୍ର ଓ ନୃସିଂହ ସାହୁ। ଡ୍ୟୁ ରେସ୍ପେକ୍ଟର ବହୁତ ଗୁଡ଼ିଏ ଆସ୍ପେକ୍ଟ ଅଛି। ଆମର ଏଲ୍ଡର୍ସ ଆଉ ଚିଲଡ୍ରେନ୍, ଏମାନଙ୍କର ଏଜୁକେସନ୍ ଆଉ ହେଲ୍ଥ, ଏଇ ଦୁଇଟା କଭର୍ କରିବାକୁ ଆମେ ଟ୍ରଷ୍ଟ ଆରମ୍ଭ କରିଛୁ। ଆଉ ମୋ ସାଙ୍ଗରେ ଅଛନ୍ତି ନୃସିଂହ ସାହୁ, ସିଏ ହେଉଛନ୍ତି ଏଭରେଷ୍ଟ ବେସ୍ କ୍ୟାମ୍ପ ଯାଇଛନ୍ତି ଆଉ ଏଭରେଷ୍ଟ କ୍ଲାଇମ୍ କରିବାର ତାଙ୍କର ଇଚ୍ଛା ଅଛି। ତାଙ୍କ ସାହାଯ୍ୟରେ ଆମେ ଏଇସବୁ ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ ଆରମ୍ଭ କରିଛୁ। ଆଉ ଆମର ଇଚ୍ଛା ଯେ ଆମେ ସବୁ ଡିଷ୍ଟ୍ରିକ୍ଟରେ ବୁଲି ବୁଲିକି ପିଲାମାନଙ୍କୁ ଆଡ଼ଭେଞ୍ଚର ସ୍ପୋର୍ଟସ୍ର ଏକ୍ସପୋଜର୍ ଦେବୁ। ଆଉ ଯେଉଁମାନଙ୍କର ଟିକେ ପ୍ରଫେସନାଲ ଲେଭେଲ ହେବାକୁ ଇଚ୍ଛା କରିବେ ସେମାନଙ୍କୁ ଆମେ ହେଲ୍ପ କରିବୁ ପ୍ରଫେସନାଲ ହେବାକୁ। ଆଶ୍ଚର୍ଯ୍ୟ ହୋଇଗଲେ କି? ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ସମସ୍ତଙ୍କ ଠାରୁ କିଛି ଅଲଗା କରିବାର ନିଶା ଆଜି ନୈନାଙ୍କୁ ଏହି ଆଡ଼ଭେଞ୍ଚର ସ୍ପୋର୍ଟସ୍ ପ୍ରତି ଆକୃଷ୍ଟ କରିଛି। ଜଣାଶୁଣା ପର୍ବତାରୋହୀ ନୃସିଂହ ସାହୁ ଓ କ୍ୟାପ୍ଟେନ୍ ଡିକେ ମିଶ୍ରଙ୍କ ତତ୍ତ୍ୱାବଧାନରେ ମାଉଣ୍ଟେନ୍ କ୍ଲାଇମ୍ବିଂର ଟ୍ରେନିଂ ନେଉଛନ୍ତି ନୈନା। ନିଜ ପାଇଁ ଏକ ଲକ୍ଷ୍ୟ ସ୍ଥିର କରିଥିବା ନୈନା ପ୍ରତିଦିନ ଏହିଠାରେ ଆସି ଝାଳ ବୁହାଉଛନ୍ତି। ସେ ଦେଖିଥିବା ସ୍ୱପ୍ନ ଅନେକ ଦୂର ଅଛି, ତେବେ ତାହା ହାସଲ କରିବାକୁ ନୈନା ନିଜକୁ ପାହାଡ଼ର ଏହି ଚଟାଣ ଭଳି ଶକ୍ତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ମୋତେ ଏକ୍ସପ୍ଲୋର୍ କରିବା ପାଇଁ ବହୁତ ଭଲ ଲାଗେ ଆଉ ଏଇଟା ତେବେ ଆମେ ଷ୍ଟାର୍ଟ କରିଛୁ, ଦେଖିବୁ ଆଉ କ'ଣ ହେବ। ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ଏକ୍ସାଇଟେଡ଼, ସମସ୍ତଙ୍କୁ ବହୁତ ଭଲ ଲାଗୁଛି ଆଉ ମୋତେ ବହୁତ ଭଲ ଲାଗେ। 25 ଜଣ ପିଲା ଅଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ନାଇଁ, ଆଗକୁ ମୋର ବଡ଼ ଭିଜନ୍ ଅଛି, ମୁଁ ଗୋଟେ ମାଉଣ୍ଟେନିୟର ହେବା ପାଇଁ ଚାହୁଁଛି। ପର୍ବତାରୋହଣ ଏକ ଆଡ଼ଭେଞ୍ଚରସ୍ ଗେମ୍, ସମସ୍ତେ ହୁଏତ ଏହି ଖେଳ ପ୍ରତି ଆକୃଷ୍ଟ ହୁଅନ୍ତି ନାହିଁ, କାରଣ ଏଥିପାଇଁ ଜଣକୁ ଫିଜିକାଲି ଓ ମେଣ୍ଟାଲି ଫିଟ୍ ରହିବାକୁ ପଡ଼େ। ଏହା ସହ ଷ୍ଟାମିନା ଓ ଷ୍ଟ୍ରେଙ୍ଥ ବି ନିହାତି ଜରୁରୀ, ନହେଲେ ଜଣେ ଶହ ଶହ ମିଟର ଉଚ୍ଚ ପାହାଡ଼କୁ ମାତ୍ର ରସି ଖଣ୍ଡକରେ ସହଜରେ ଚଢ଼ିପାରିବ ନାହିଁ। ଫିଜିକାଲି ଫିଟ୍ ରହିବା ଓ ମେଣ୍ଟାଲ ଷ୍ଟ୍ରେସ୍ ରିଲିଫ୍ ପାଇଁ ଯୁବପିଢ଼ି ଏଥିପ୍ରତି ଆକୃଷ୍ଟ ହେଉଛନ୍ତି। ଭୁବନେଶ୍ୱରରୁ ଅଭିପ୍ସା ଶତପଥୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। Thank you.